ନା ରହିବାକୁ ଭଲ ଘର ଅଛି, ନା ପିନ୍ଧିବାକୁ ଭଲ କପଡ଼ା ଖଣ୍ଡେ ଅଛି। ଦୁଇ ଓଳି ଦୁଇ ମୁଠା ଦାନା ବି ଯୋଗାଡ଼ କରିବା କଷ୍ଟକର। ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛି ଏହି ଗରିବ ପରିବାର। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଇପଡ଼ା ପଞ୍ଚାୟତ ଆଦିବାସୀ ସାହିର ଗଦାଧର ପ୍ରଧାନ ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ କିଛି କାମ କରିପାରୁନାହାନ୍ତି। ସ୍ତ୍ରୀ ଖଟିଲେ ପରିବାରର ସମସ୍ତଙ୍କ ପେଟ ପୁରୁଛି, ନହେଲେ ଉପବାସ। ଏହା ଉପରେ ଘର ଖଣ୍ଟିଏ ନଥିବା ବେଳେ ଛିଣ୍ଡା ପଲିଥିନ ତଳେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ବର୍ଷା ହେଲେ ବେଙ୍ଗ ମୂଷା ସବୁ ବସୁଛନ୍ତି, ସାପ ସୁପା ସବୁ ବସୁଛନ୍ତି। ଏମିତି କରିକି ଛୋଟିଆ ପିଲାକୁ ଧରିକି ମୁଁ କେମିତି ଗୁଜାରା କରିବି? ଏଠୁ ସରକାରଠୁ ଅନୁରୋଧ କି ମୋତେ ଖଣ୍ଡେ ପାଖା ଘର ଦିଅ। ଆଉ ଆମେ ତ ବଡ଼ ଅସୁବିଧାରେ ଚଳୁଛୁ। ମୁଁ ବେମାରିଆ ଲୋକ, ମୁଁ କୁଆଡ଼େ ଯାଇପାରୁନି କି ଆସିପାରୁନି। ମୋତେ ଏ ଟିବି ପର୍ସେଣ୍ଟ ଲୋକ, ମୋତେ ଏବେ ଦୁଇ ତିନି ମାସ ହେଇଗଲାଣି ମୁଁ ପଡ଼ିଛି ସେଥିରେ। ଆଜ୍ଞା, ସରକାରୀ ସୁବିଧା ଯାହା କିଛି ପାଉଥିଲେ ଅନୁଦାନୀ, ତେଣୁ ତାଙ୍କର କଟେଇ ଦେଇଛନ୍ତି। ଆଉ କିଛି ସିଏ ପାଉନାହାନ୍ତି। ବର୍ତ୍ତମାନ ତାଙ୍କ ସ୍ତ୍ରୀ ଲୋକ ଧାନ ଚାଉଳ କ'ଣ କାଟିବାକୁ ଗଲେ ଆଣିଲେ, ସନ୍ଧ୍ୟାବେଳକୁ ଦୁଇ ପଇସାଟା ଆଣିଲେ, ସିଏ ମେଡ଼ିସିନ ଖାଇବାରେ ସୁବିଧାରେ ପାଉନି, ଯାହା ଭାତ ଯୋଡ଼ା ଖାଇବାକୁ ସୁବିଧାରେ ପାଉନି। କେତେ ପଇସା ସିଏ ଇନକମ୍ କରିବ ଯେ ସେଇଥିରୁ ସିଏ ଚଳିବେ, ତାଙ୍କ ସ୍ତ୍ରୀ ସ୍ୱାମୀ ପାଇଁ ମେଡ଼ିସିନ ଆଣିବ? ଗରିବ ଅସହାୟଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ଏଠାରେ ପ୍ରଶାସନ ନିକଟକୁ ଧାଇ ଧାଇ ଚପଲ ଘୋରି ହୋଇଗଲାଣି। କାହାରି କାନରେ ପଡ଼ୁନି ଦୁଃଖ, ଶେଷରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସେପଟେ ଗଦାଧର ଯକ୍ଷ୍ମା ରୋଗରେ ପୀଡ଼ିତ ଥିବାବେଳେ ଔଷଧ ଟିକେ କିଣିବା ପାଇଁ ପାଖରେ ସମ୍ବଳ ନାହିଁ। ଏଭଳି ସ୍ଥିତିରେ ଯଦି ପ୍ରଶାସନ କିଛି ସହାୟତା ଦିଅନ୍ତା, ତାହେଲେ ସେ ନିଜର ଚିକିତ୍ସା କରାଇପାରନ୍ତେ। ରଣପୁର ବ୍ଲକରେ ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଛାତ ଉପରେ ଦିଆଯାଇଛି, ଜଣକୁ ଦୁଇ ତିନି ଥର ଦିଆହେଇଛି। ସ୍ୱଚ୍ଛ ଭାରତ ମିଶନ ଯୋଜନା ଗୋଟିଏ ଲୋକକୁ ତିନି ତିନି ଥର ପାଇଖାନା ଦିଆହେଇଛି। ଆଜ୍ଞା, ପୁରା ନୟାଗଡ଼ ଜିଲ୍ଲାରେ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ କରପ୍ସନ୍ ହେଉଛି, କିନ୍ତୁ ଏଠି ଜଣେ ପ୍ରକୃତ ହିତାଧିକାରୀ ପାଇବାକୁ ଯୋଗ୍ୟ ତାକୁ ପ୍ରଶାସନ ଅଣଦେଖା କରୁଛି। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ସେ ତାଙ୍କର କୌଣସି ସ୍ୱାର୍ଥ ଯୋଗୁଁ ଦେଉନାହାନ୍ତି ଆମେ ଜାଣିପାରୁନୁ। ତାଙ୍କୁ ବାରମ୍ବାର କୁହାଗଲାଣି ତଥାପି ଦେଉନାହାନ୍ତି, କିନ୍ତୁ ଥିଲାବାଲା ଲୋକକୁ ଏଠି ଘର ମିଳୁଛି, ନଥିବାବାଲା ଲୋକକୁ ଆଜ୍ଞା ମିଳୁନାହିଁ। ନା ତାଙ୍କ ପାଖରେ ପହଞ୍ଚିଛି କୌଣସି ମୌଳିକ ସୁବିଧା, ନା ତାଙ୍କୁ ମିଳିଛି କୌଣସି ସରକାରଙ୍କର ସୁବିଧା। ଏ ନେଇ ଆମେ ସ୍ଥାନୀୟ ପ୍ରଶାସନକୁ ପଚାରି ବୁଝିଥିଲେ ମଧ୍ୟ ବି ମିଳିପାରିନଥିଲା କୌଣସି ପ୍ରତିକ୍ରିୟା। ନୟାଗଡ଼ରୁ ପ୍ରସନ୍ନ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।